ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗକୁ। ଏଇଟା ଚାଲିଛି ବାତ୍ୟାର ସମୟ। ବାତ୍ୟା କହିବାକୁ ଗଲେ ପବନ ଆଉ ବର୍ଷା। ଆଉ ବର୍ଷା ହବ, ଆମ ବାପା ଅନ୍ଧୁଲି ବସେଇବେନି, ସେଇଟା କଣ ହେଇପାରିବ? ଗତକାଲି 4ଟା ବେଳେ ବାପା ବିଲରେ ଯାଇ ଅନ୍ଧୁଲି ବସେଇ ଦେଇ ଆସିଥିଲେ। ଆଉ ଆଜି ସକାଳୁ ଦେଖନ୍ତୁ କେତେ ସାରା ମାଛ ପଡିଛନ୍ତି। ବଡ ମାଉସୀ, ମା ଆଉ ବଡଦିଦି ମିଶି ମାଛ ସବୁ କେଳେଇ ଦେଲେ। ଆଉ ଏଇଠି ମଝିଆ ମାଉସୀ ମାଛକୁ ପିଠା କରିବା ପାଇଁ ଶାଳ ପତ୍ରରେ ଖଲି ତିଆରି କଲେ। ଏବେ ଚାଲନ୍ତୁ ମୁଁ ଦେଖେଇବି ଆମ ମା କେମିତି ମାଛରେ ପିଠା ପ୍ରସ୍ତୁତ କଲେ। ପ୍ରଥମେ ମାଛକୁ ଧୋଇ ପରିଷ୍କାର କରିନେଲେ, ତାପରେ କିଛି ହଳଦୀ ଗୁଣ୍ଡ, ତା ଉପରେ କିଛି ତେଲ, ତା ଉପରେ 2ଟି କଟା ପିଆଜ, ତା ସାଙ୍ଗକୁ 3ଟି ଶୁଖିଲା ଲଙ୍କାର ଛେଞ୍ଚା, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ତାକୁ ଗୋଳେଇ ନେଲେ। ଏବେ ମଝିଆ ମାଉସୀ କରିଥିବା ଶାଳ ପତ୍ରରେ 2ଟି ଖଲିପତ୍ର ଭିତରୁ ଗୋଟିଏ ଖଲିପତ୍ର ଉପରେ ଗୋଟିଏ କଦଳୀ ପତ୍ର ଦେଲେ। ଆଉ ତାପରେ ସେଇ କଦଳୀ ପତ୍ର ଉପରେ ଗୋଳେଇ ରଖିଥିବା ମାଛ ସବୁକୁ ଦେଲେ। ଏବେ ସେଇ ମାଛ ସବୁକୁ ତାବା ଆକାରରେ ଚକୁଳି ପିଠା ଭଳିଆ ଚାରିଆଡେ ମେଲେଇ ଦେଲେ। ୟା ଉପରେ ଆଉ ଗୋଟେ କଦଳୀ ପତ୍ର ଢାଙ୍କୁଡି ଦେଲେ, ଆଉ ସେଇ କଦଳୀ ପତ୍ର ଉପରେ ଆଉ ଗୋଟିଏ ଖଲି ପତ୍ର ଢାଙ୍କୁଡି ଦେଲେ। ଏଇ ମାଛ ସବୁ ଚାରିଆଡେ ଭାରି ନ ଯିବା ପାଇଁ କୁଞ୍ଚିରେ ଚାରିକଡକୁ ଭଲ ଭାବରେ ଟିପି ଦେଲେ। ଏଇ ଦେଖନ୍ତୁ ସାଙ୍ଗମାନେ, ମା କେମିତି କିଛି ବାଟ ଛାଡି କିଛି ବାଟ କେମିତି କୁଞ୍ଚିରେ ଟିପୁଛନ୍ତି। ଏବେ ମା ଆମର ଚାରି କୋଡିଆ କୁଞ୍ଚିରେ ଟିପି ପୁରା ସିଲେଇ କରିଦେଇଛନ୍ତି। ଆଉ ହଁ ସାଙ୍ଗମାନେ, ଏଇ ପିଠାଟି ଚୁଲିରେ କରିବା ପାଇଁ ବହୁତ ସହଜ ହୁଏ ଆଉ ଟେଷ୍ଟ ମଧ୍ୟ ଲାଗେ। ଏଇଠି ମା ଚୁଲିରେ ତାବା ବସେଇ ପୁରା ତାବାକୁ ଗରମ କରିନେଇଥିଲେ, ଆଉ ସେଥିରେ ସେଇ ପିଠା ପତ୍ରଟିକୁ ରଖିଲେ। ଆଉ ସେଇ ପିଠା ପତ୍ର ଉପରେ ଗୋଟେ ଥାଳି ରଖି ସେଥିରେ ପଥରର ଛେଞ୍ଚାକୁ ରଖିଲେ। ଏମିତି 10-15 ମିନିଟ ବିତିଯିବା ପରେ ମା ସେଇ ପତ୍ରଟିକୁ ଆର ପାରିକି ଲେଉଟାଇ ଦେଲେ। ଆପଣମାନେ ତ ଦେଖିକି ଜାଣିପାରୁଥିବେ ଏ ସାଇଡ ଟା ପୁରା ହେଇଯାଇଛି। ଆଉ ହଁ ସାଙ୍ଗମାନେ, ପ୍ରଥମରେ ଯେମିତି ଥାଳି ଉପରେ ପଥରର ଛେଞ୍ଚାକୁ ଦେଇଥିଲେ, ଦ୍ୱିତୀୟରେ ମଧ୍ୟ ସେମିତି କଲେ। ପୁଣି 10-15 ମିନିଟ ବିତିଯିବା ପରେ ଆମର ପ୍ରସ୍ତୁତ ହେଇଗଲା ପତ୍ରରେ ମାଛ ପିଠା। ସାଙ୍ଗମାନେ, କହିଲେ ଦେଖି ଆପଣମାନଙ୍କୁ ଆମ ମାଙ୍କ ହାତ ତିଆରି ଏଇ ପତ୍ରର ପିଠାଟି କେମିତି ଦେଖାଯାଉଛି, ଆଉ ଏଇ ପତ୍ର ପିଠାର ରେସିପିଟି ଆପଣମାନଙ୍କୁ ଦେଖିବା ପାଇଁ କେମିତି ଲାଗିଲା ମତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତା ସାଙ୍ଗକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦେବେ।